ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ନା ବି ଏଡ଼୍ 2023ରେ ଆପଣଙ୍କର ଯେଉଁ ଆଡ଼ମିସନ୍ ହେବା ପାଇଁ ଯାଉଛି, ତାର ସିଟ୍କୁ ଆପଣଙ୍କର ବଢ଼େଇ ଦିଆଯାଇଛି। ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଯେମିତିକି ଆପଣଙ୍କୁ ଜଣାଥିବ, ଏହା ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କ ପାଇଁ ଦୁଇରୁ ତିନୋଟି ଭିଡ଼ିଓ ଅଲରେଡ଼ି ଡେଡିକେଟେଡ଼ଲି ବନେଇ ଦେଇଛି ଯେ ବି ଏଡ଼୍ ଆଡ଼ମିସନ୍ ଆପଣଙ୍କର ଯେଉଁ 2023ରେ ହେବ, କେତୋଟି ସିଟ୍ରେ ଆପଣଙ୍କର ହେବ। ଠିକ୍ ଅଛି, ଆପଣ ଜାଣିଥିବେ ଏଇ ବର୍ଷ ଆପଣଙ୍କର, ଠିକ୍ ଅଛି, ନଳିନୀ ଦେବୀ ଆପଣଙ୍କର ଯେଉଁ ଆପଣଙ୍କର କଲେଜ ରହିଛି ଆପଣଙ୍କର ଭୁବନେଶ୍ୱରରେ, ସେଥିରେ ଆପଣଙ୍କର 50ଟି ଆପଣଙ୍କର ସିଟ୍ ଥିଲା ଗଭର୍ଣ୍ଣମେଣ୍ଟର। କିନ୍ତୁ ଆପଣ ଦେଖିପାରିବେ, 6 ଆପଣଙ୍କର ମାର୍ଚ୍ଚରେ ଆପଣଙ୍କର ସ୍କ୍ରିନ୍ରେ ଭିଜିବଲ୍ ହେଉଥିବ, 6 ମାର୍ଚ୍ଚରେ ତାକୁ ଆପଣଙ୍କର ସିଟ୍ 200ଟି ଆପଣଙ୍କର କରିଦିଆହେଇଛି ଆଉ ଏନ୍ ସି ଟି ତାକୁ ଆପଣଙ୍କର ଆପ୍ରୁଭାଲ୍ କରିଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏନ୍ ସି ଟିର ୱେବସାଇଟ୍ରେ ହିଁ ଆପଣଙ୍କୁ ମୁଁ ଦେଖାଉଛି। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ବହୁତ ହି ଖୁସି ଖବର ଅଟେ ଯେ ଆପଣମାନେ 200ଟି ସିଟ୍ରେ ଏଇ ବର୍ଷ ପାଖରୁ ନଳିନୀ ଦେବୀରେ ଆପଣ ଆଡ଼ମିସନ୍ କରିପାରିବେ। ଆଉ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଟୋଟାଲ୍ କେତୋଟି ସିଟ୍ ଅଛି, ତା ସମ୍ପର୍କରେ ମୁଁ ଆପଣଙ୍କୁ କହିଦେଇଛି ଯେ ଏଇ ବର୍ଷ କେବଳ ଆଉ କେବଳ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ହିଁ ଆପଣଙ୍କର ବି ଏଡ଼୍ ଆଡ଼ମିସନ୍ ହେବ। ଯେତିକି ବି ସେଲ୍ଫ ଫାଇନାନ୍ସିଂ କଲେଜ ସବୁ ଥିଲା, ସେଗୁଡ଼ା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ବା 4 ଇୟର୍ ଆପଣଙ୍କର ବି ଏଡ଼୍ ଆପଣଙ୍କର ହେଇଯିବ, ଯେଉଁଥିରେ +2 ପିଲାମାନେ ଆପଣଙ୍କର ପଢ଼ିବେ 4 ବର୍ଷ ପାଇଁ। ଠିକ୍ ଅଛି, ଏବଂ ସିଟି ସମ୍ପର୍କରେ ତ ମୁଁ ଆପଣଙ୍କୁ କହିଦେଇଛି ଅଲରେଡ଼ି, 6550ଟି ଆପଣଙ୍କର ସିଟ୍ ରହିଛି। ଠିକ୍ ଅଛି, ଆପଣମାନେ ପୁଣି back to back, back to back ପଚାରିବେ, "ସାର୍, ଆପ୍ଲାଏ କେବେ ହେବ? ପରୀକ୍ଷା କେବେ ହେବ?" ଆଜ୍ଞା ଦେଖନ୍ତୁ, ଆପଣମାନେ ପଢ଼ା ଉପରେ ଫୋକସ୍ କରନ୍ତୁ। ଠିକ୍ ଅଛି, ଆପଣଙ୍କୁ ଗୋଟେ ସିଟ୍ ଦରକାର। ଏକ୍ଜାମ୍ କେବେ ହେବ, ରେଜଲ୍ଟ କେବେ ବାହାରିବ, କଟ୍ ଅଫ୍ ମାର୍କ କେତେ ଯିବ, ସେଗୁଡ଼ା ଆପଣଙ୍କର କିଛି ଯାଏ ଆସେନି। ଠିକ୍ ଅଛି, ଆପଣମାନେ କେବଳ ଆଉ କେବଳ ପଢ଼ା ଉପରେ ଫୋକସ୍ କରନ୍ତୁ। କେମିତି ପଢ଼ିବି, କେମିତି କ୍ୱାଲିଫାଇ କରିବି, କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବି, ତା ଉପରେ ଆପଣମାନେ ଫୋକସ୍ କରନ୍ତୁ, ହେଲେ ବେନିଫିଟେଡ୍ ଆପଣମାନେ ହେବେ। ଠିକ୍ ଅଛି, ଆପଣଙ୍କୁ ଯଦି ସିଟି ପରୀକ୍ଷାରେ ସିଓର ସଟ୍ କ୍ୱାଲିଫାଇ କରିବାର ଅଛି, ୟୁଟ୍ୟୁବକୁ ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ "CT planning video by Laxmidhar sir"। ଯଦି ଆପଣଙ୍କୁ ବି ଏଡ଼୍ କ୍ୱାଲିଫାଇ କରିବାର ଅଛି, then "B.Ed planning video by Laxmidhar sir" ଦେଖନ୍ତୁ। ପ୍ଲାନ୍ କ'ଣ ବୁଝନ୍ତୁ, ସିଲାବସ୍ ୱାଇଜ୍ ଗୋଟେ ପରେ ଗୋଟେ କଭରେଜ୍ କରନ୍ତୁ। ଧରାଯାଉ ଆପଣ "Rise of the British Power in ଇଣ୍ଡିଆର ତାର ଥିଓରି କ୍ଲାସ୍କୁ ଦେଖିଲେ, ନୋଟ୍ସ କଲେ, ଏବେ ତାକୁ ନେଇକି ହିଁ ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ସ ପଡ଼ିଛି। ଆପଣମାନେ ପଚାରିବେ, କ୍ୱେଶ୍ଚନ୍ସ କେଉଁଠି ଅପଲୋଡ଼ ଅଛି? ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ସିଲାବସ୍କୁ 11 ଥର କଭରେଜ୍ କରାହେଇଛି। ଆର୍ଟ୍ସ ପିଲାଙ୍କର ବି, ସାଇନ୍ସ ପିଲାଙ୍କର ବି ସବୁ ମକ୍ ଟେଷ୍ଟ ଅପଲୋଡ଼ କରାହେଇଛି, ପ୍ରାୟ 23,000ରୁ ଅଧିକ। ସବୁ ନୋଟ୍ସ ଆପଣଙ୍କର ଅପଲୋଡ଼ ଅଛି। ଏ ଟୁ ଜେଡ୍ ସବୁ କିଛି ଆପଣଙ୍କର ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇକି ରହିଛି। ଠିକ୍ ଅଛି, ତ ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, Jay Jagannath, ଧନ୍ୟବାଦ, thank you.